ଆମର ସ୍କୁଲ ନୁହେଁ, ଏ ମରଣ ଯନ୍ତା। ଅସ୍ତରଙ୍ଗରେ 5G ସ୍କୁଲର ଛାତ ସିଲିଂ ଖସି ତିନି ଶିକ୍ଷକ ଗୁରୁତର। ରଙ୍ଗବଳା ସ୍ମାର୍ଟ କ୍ଲାସରେ ପିଲା ଅସୁରକ୍ଷିତ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବି ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା। କେଉଁଠି ବାରଣ୍ଡାରେ ତ କେଉଁଠି ପଲିଥିନ ତଳେ। ମୋ ସ୍କୁଲରେ ଏମିତି ଗଢ଼ାଯାଉଛି ଆସନ୍ତାକାଲିର ଭବିଷ୍ୟତଙ୍କ ମୂଳଦୁଆ। ବାହାରେ ନୀଳ ରଙ୍ଗ ମାରି ସ୍ମାର୍ଟ କ୍ଲାସ କରିଥିବା 5G ସ୍କୁଲର ଏ ଅବସ୍ଥା ହିଁ କହୁଛି ବିସି ପାଇଁ ସ୍କୁଲରେ ନିମ୍ନମାନର କାମ କରି କେମିତି ପିଲାଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ଆମ ବ୍ୟବସ୍ଥା। ଅସ୍ତରଙ୍ଗର ପଢ଼ିଆରୀ ବିଦ୍ୟାପୀଠରେ ଗତକାଲିର ଅଘଟଣ ପରେ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ ଓ ସ୍କୁଲ ପିଲା। ରାଜ୍ୟ ବିଜେପି ଟିମ୍ ବି ଘଟଣାସ୍ଥଳ ଗସ୍ତ କରିଛନ୍ତି। ପଢ଼ିଆରୀ ନୋଡାଲ ବିଦ୍ୟାପୀଠ ଅଫିସ ଗୃହରେ ମିଟିଂ ଚାଲିଥିଲା ବେଳେ ହଠାତ୍ ଛାତର ପ୍ରାୟ 10 ଫୁଟରେ 6 ଫୁଟ ସିଲିଂ ଗଳି ପଡ଼ି 5 ଜଣ ଶିକ୍ଷକ ଆହତ ହୋଇଛନ୍ତି। ତା ଦେହରେ ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନ ଜଗତସିଂହପୁର ମେଡ଼ିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ହୋଇଛି, ସେଇଥିପାଇଁ ଆଜି ଏତେ ବଡ଼ ଗୋଟେ ଅଘଟଣ ଘଟିଛି। ଯେତେବେଳେ କାମ କଲେ, ଯେତେବେଳେ 5G କାମ ଏଠି ଆରମ୍ଭ ହେଲା ସ୍କୁଲରେ, କାମ ଆରମ୍ଭ ହେବା ପରେ ଆମେ ଆସି ଆର ବି ଯେଉଁ ଆମର ଆମ ଗାଁରେ ଯେଉଁ ଯୁବ ସମାଜ ଅଛି, କ୍ଲବ ଅଛି, ସେମାନେ ଆସିକି ତଦାରଖ କଲେ ଯେ 5G କାମ ହେଉଛି କେମିତି ହେଉଛି। ଯେତେବେଳେ ଅତି ନିମ୍ନମାନର କାମ ହେଉଥିଲା, ସେତେବେଳେ ଆମେ ଏ କାମକୁ ଅନେକ ବିରୋଧ କରିଛୁ, ବହୁତ ବିରୋଧ କରିଛୁ। ବିରୋଧ କରିବା ସତ୍ତ୍ୱେ ବି ସେମାନେ ଆମ କଥାକୁ କୌଣସି କଥାକୁ ଖାତିର କଲେ ନାହିଁ। ଆଉ ଏ ସ୍କୁଲ ହେଉଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ବାଙ୍ଗିରପୋଷିର ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠି ବି ଛାତର ସିଲିଂ ଖସି ଯାଇଛି। ଶ୍ରେଣୀଗୃହରେ ବାଉଁଶ ଢିଲା ଦେଇଛନ୍ତି ଶିକ୍ଷକ। ବିପଦ ସଂକୁଳ ଅବସ୍ଥାରେ 2ଟି ଶ୍ରେଣୀରେ ପାଠ ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ପିଲା। ବର୍ତ୍ତମାନର ସମସ୍ୟା ହେଉଛି ଆମର ଶ୍ରେଣୀ ପ୍ରକୋଷ୍ଠ ଗୁଡ଼ିକ ଅତି ମାନେ ଭଙ୍ଗା ଅବସ୍ଥାରେ ଅଛି, ଯାହାକି ପିଲା ବସିବା ଶୋଚନୀୟ। ସେଠି ବର୍ଷା ହେଲେ ପାଣି ଝରୁଛି ଏବଂ ଆମେ ଏ ସମ୍ପର୍କରେ ଆମର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଅବଗତ କରାଇଥିଲୁ, ଯାହାକି ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିପାରିନାହିଁ। କ୍ଲାସରୁମରେ ପ୍ରାୟ ପାଖାପାଖି ଯେଉଁଠି 8 କ୍ଲାସରେ ପାଠ ପଢ଼ୁଥିବା ପିଲା 40 ଜଣ ପିଲା ପାଠ ପଢ଼ୁଛନ୍ତି, ଉପର ତାଲା କିଛି ଅବସ୍ଥା ନୁହଁ, ବିମ୍ ଫାଟିଯାଇଛି, ଛାତ ଫାଟିଯାଇଛି, କେତେବେଳେ ବି ଘସିକି ନଯିବ କହିହେବ ନାହିଁ। ତାପରେ ଗୋଟେ କ୍ଲାସ ଗଲା ବେଳକୁ ସେଇଠି ଦେଖିଲି ଆପଣ 6 କ୍ଲାସ ପର୍ଯ୍ୟନ୍ତ ଗୋଟେ ରୁମ୍ରେ ପିଲା ପାଠ ପଢ଼ୁଛନ୍ତି। ଏ ତ 2ଟି ସ୍କୁଲର ଚିତ୍ର ଆପଣ ଦେଖିଲେ। ପୁରା ରାଜ୍ୟରେ ଏବେ 5G ରୂପାନ୍ତରୀକରଣ ନାଁରେ ରଙ୍ଗବଳା ଅଭିଯାନ ଚାଲିଛି। ହେଲେ ସ୍ମାର୍ଟ ଶିକ୍ଷାର ଖୋଳପା ଭିତରେ ଦେଖନ୍ତୁ କେମିତି ଅବସ୍ଥାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର ଓ ବାଲେଶ୍ୱର ଏ 4ଟି ସ୍ଥାନର ଚିତ୍ର ଦେଖନ୍ତୁ। କେଉଁଠି ବାରଣ୍ଡାରେ ତ ଆଉ କେଉଁଠି ଗଛମୂଳେ, ପୁଣି କେଉଁଠି ବିପଦ ସଂକୁଳ ଘରେ ଆଉ ପଲିଥିନ ତଳେ ଚାଲିଛି ପାଠପଢ଼ା। ବିଧାନସଭାର ତଥ୍ୟ କହୁଛି ରାଜ୍ୟରେ 6781 ସ୍କୁଲରେ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଛାତ୍ର ଅନୁପାତରେ ଶିକ୍ଷକ ଅଭାବ ଅଛନ୍ତି 6011 ସ୍କୁଲରେ। 11710 ସ୍କୁଲକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। 21065 ସ୍କୁଲରେ ଖେଳ ପଡ଼ିଆ ନାହିଁ। 41996 ସ୍କୁଲରେ କମ୍ପ୍ୟୁଟର ନାହିଁ। ଏସବୁ ତଥ୍ୟ ହିଁ ଆମ ତଳମୁହା ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର ବଖାଣୁଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟରେ 10 ରାଙ୍କରୁ 24 ରାଙ୍କକୁ ଖସିଛି ଓଡ଼ିଶା। ପାଚେରି ଭୁଷୁଡ଼ି ପଡ଼ିଛି, ଛାତ ଭୁଷୁଡ଼ି ପଡ଼ିଛି ଏବଂ ନିମ୍ନମାନର କାମ ହୋଇଛି। ଆପଣ ତ ଓଡ଼ିଶାରେ ଆପଣଙ୍କର ପିସି କଲଚରଟା ଯାଇନି, ନିମ୍ନମାନର କାମ ହେବନି। ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଇମାନେ ସେଠି କାମ କରୁଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକି, ସେମାନେ ତ ପିସି ନେବେ 30%। କାମ ତ ମିନିମମ 50% ହେବ ନା, ଆପଣ କେମିତି ଭାବିବେ? ତେଣୁ ଲୋ ଗ୍ରେଡ୍ କାମ ସବୁଠି ହେଇଛି। ଗୁଣାତ୍ମକ ଶିକ୍ଷା, ଭିତ୍ତିଭୂମି, ପିଲାଙ୍କ ଉପସ୍ଥାନ, ପରୀକ୍ଷା ଫଳାଫଳ ଆଧାରରେ ପ୍ରସ୍ତୁତ ହୋଇଥିବା ରିପୋର୍ଟ ହିଁ ରାଜ୍ୟରେ ଭୁଷୁଡ଼ିଥିବା ଶିକ୍ଷା ବ୍ୟବସ୍ଥାର ପୋଲ୍ ଖୋଲିଛି। ବାଙ୍ଗିରପୋଷିରୁ ସତ୍ୟଜିତ କାଲିଆ, କାକଟପୁରରୁ ଆଦିତ୍ୟ ରାଉତଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।